ପୁଣି ରାଜଧାନୀରୁ ଟଙ୍କା ଜବତ। କାର ଭିତରୁ 5 ଲକ୍ଷ ଟଙ୍କା ଜବତ କରିଛି ସ୍ପେଶାଲ ଟେକ୍ନିକାଲ ଟିମ୍। ଜବତ ଟଙ୍କାକୁ ଏୟାରପୋର୍ଟ ଥାନା ଜିମା ଦିଆଯାଇଛି। ଲିଙ୍ଗରାଜ ଥାନା ଅଧୀନ କପିଳ ପ୍ରସାଦ ଅଞ୍ଚଳର ରାଜେନ୍ଦ୍ର ଚମ୍ପତିରାୟ ନାମକ ଯୁବକ ଟଙ୍କା ନେଇ ଯାଉଥିବା ବେଳେ ଧରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଜ ପଟ୍ଟନାୟକ। ନନ୍ଦନକାନନ ଆଉ ଲକ୍ଷ୍ମୀସାଗର ପରେ ଏୟାରପୋର୍ଟ ଥାନା ଅଞ୍ଚଳରେ ଆଜି 5 ଲକ୍ଷ ଟଙ୍କା ଜବତ କରାଯାଇଛି। ଟଙ୍କା ନେଇ ଜଣେ ଠିକାଦାର ନିଜ ଘରକୁ ଯାଉଥିଲେ ବୋଲି ସୂଚନା ଦେଇଛନ୍ତି। ଯେତେବେଳେ ଟାକ୍ଟିକାଲ ଟିମ୍ ଏ ଟଙ୍କାକୁ ଜବତ କରିଥିଲା, ଯିଏ ରହିଛନ୍ତି DCO, ସେ ଏ ଟଙ୍କାକୁ ଗାଡ଼ିରେ ଯାଉଥିବା ଦେଖି ତାକୁ ହାତ ମାରିଥିଲେ ଏବଂ ଯେତେବେଳେ ଗାଡ଼ି ଚେକ୍ କରାଯାଉଥିଲା ସେତେବେଳେ ଗାଡ଼ି ଭିତରୁ ପ୍ରାୟ 5 ଲକ୍ଷ ଟଙ୍କା ବାହାରିଛି। କମିଶନ ପୋଲିସର ଏତେ ଟଙ୍କା ଗାଡ଼ିରୁ ବାହାରିବା ଏହା ପ୍ରଥମ, କାରଣ ପୂର୍ବରୁ 1.5 ଲକ୍ଷ ଟଙ୍କା ବାହାରିଥିଲା ନନ୍ଦନକାନନ ଥାନା ଅଞ୍ଚଳରେ ଏବଂ ଗତକାଲି ରାତିରେ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଥିଲା ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ। ଆଜି ଯେତେବେଳେ ଏ ଟଙ୍କା ଏୟାରପୋର୍ଟ ଅଞ୍ଚଳରେ ଯାଉଥିଲା ସେତେବେଳେ ପୋଲିସ ସେ ଗାଡ଼ିକୁ ଧରିଥିଲା ଏବଂ ଗାଡ଼ିକୁ ଯେତେବେଳେ ଚେକ୍ କରାଯାଇଥିଲା ସେତେବେଳେ ଏ ଟଙ୍କା ଧରାଯାଇଥିଲା। ଆମ ସହିତ ରହିଛନ୍ତି ଯିଏ ରହିଛନ୍ତି ଏସ୍ଆଇ, ତାଙ୍କୁ ପଚାରିବା। ଆମର STF ଟିମ୍ ଧରିଥିଲେ ଆଉ ସେ ଆମକୁ ଲେଖି ଜଣେଇଲେ ଆମେ ଟଙ୍କା ସିଜ୍ କରି ଆମେ ଯାଇକି ସେଠି ସ୍ପଟରେ ଯାଇ ପହଞ୍ଚେ ଟଙ୍କା ସିଜ୍ କରି ଥାନା। କେଉଁ ସ୍ପଟରେ ଟଙ୍କା? ନ୍ୟୁ ଫରେଷ୍ଟ ପାର୍କ। ସେ କ'ଣ କେଉଁଥିରେ ଯାଉଥିଲେ, ତାଙ୍କ ନାଁ କ'ଣ? ଏବଂ କାର୍ରେ ତାଙ୍କର ନାଁ ଅଛି ରାଜେନ୍ଦ୍ର କୁମାର ଚମ୍ପତିରାୟ। ତାଙ୍କ ଘର କେଉଁଠି? କପିଳ ପ୍ରସାଦ। ସେ କ'ଣ କହିଲେ ଟଙ୍କା ଏତେ ଟଙ୍କା ଇଲେକ୍ସନ ନିର୍ବାଚନ ସମୟରେ କାହିଁକି ନେଇ ଯାଉଥିଲେ ବୋଲି କିଛି କହିଲେ? ସେ କହିଲେ ମୋର ବିଜନେସ୍ ଟଙ୍କା। ସେ କେଉଁ ବିଜନେସ୍ କରନ୍ତି ବୋଲି କିଛି ସୂଚନା ଦେଲେ? ନା, ସେମିତି କିଛି କହିନା, ସେ କହିଲେ ମୋର ବିଜନେସ୍ ଟଙ୍କା ମୁଁ ନେଉଛି। ନିଶ୍ଚିତ ଭାବରେ ଏ ଟଙ୍କା ଯେଉଁ ଦେଖୁଛନ୍ତି 5 ଲକ୍ଷ ଟଙ୍କାର ଗୋଟେ ବଣ୍ଡିଲ ପୋଲିସ ଜବତ କରିଛି। STF ଟିମ୍ ଯେତେବେଳେ ଜବତ କରିଛି ସେତେବେଳେ ଗାଡ଼ି ଭିତରୁ ଏ ଟଙ୍କାକୁ ଜବତ କରିବା ପରେ ଏୟାରପୋର୍ଟର ଜିମା ଦିଆଯାଇଛି। ଏୟାରପୋର୍ଟର ଜିମା ଦେବା ପରେ ଇଏ ହେଉଛି କପିଳ ପ୍ରସାଦର ହେଉଛନ୍ତି ରାଜେନ୍ଦ୍ର କୁମାର ଚମ୍ପତିରାୟ। ଏଇ ସିଜର ଲିଷ୍ଟ ଏଇଟା ହେଉଛି ସିଜର ଲିଷ୍ଟ ପୋଲିସର।